ৱেলকম ষ্টুডেণ্টছ পিলা মানে আজি তুম সাহিত্য সিন্ধু বহি প্ৰথম গদ্য কাণ্ট কবি লক্ষ্মীকান্ত মাহপাত্ৰ গদ্যটিৰ টপ সতুৰি এম চিকু কোশ্চিন্ তুমি আনি চাল সেই কোচ্চি গুড়িকৰ উত্তৰ আলোচনা কৰিবা দেখ প্ৰথম প্ৰশ্ন কাণ্ কবি লক্ষ্মী মহ লক্ষ্মীকান্ত মাপাত্ৰ জন্ম কেবে হৈছিল উত্তৰ হব অথৰশ অঠাশী মচহ ডিচেম্বৰ ন তাৰিখ দ্বিতীয় প্ৰশ্ন কান্তকবি জন্ম কেও বাৰৰে হৈছিল উত্তৰ হব গুৰুবাৰ কান্তকবি পিট নাম কোৱা কান্তকবি পিটা নাম চৌধুৰী ভাগৱত প্ৰসাদ সামন্তৰায় মাহপাত্ৰ চতুৰ্থ কুৱি কান্তকবিন্তাম কণ কান্ত কবি নাম ৰাধামণি দেৱী ঠাই ৰাধামণি হলা তাৰপৰা আমি নেক্সট কেশচ্চন দেখিবা পাঁচ নম্বৰ কোচ্চন পঢ় লক্ষ্মীকান্ত জন্ম হেবু ভাগৱত প্ৰসাদ কেও স্কুলে শিক্ষকতা কৰোঁ উত্তৰ হব কটক একাডেমী স্কুলে ওকিলাতি পৰীক্ষাৰে কৃত কাৰ্য ভাগৱত বাবু কেওিলাতি কলে উত্তৰ হব বাশ্বৰ জিলে সাত নম্বৰ কি ভাগৱত বাবুক দূৰ সম্পৰ্কীয় উত্তৰ হ'ব উমাচৰণ দাস কেতে মচাৰে উমচৰণ নিজৰ উচ্চ শিক্ষা কলিকতা চালিগলে উত্তৰ হ'ব উনৈশ ছ ন নম্বৰ কোচ্চি কেমীকান্ত এণ্ট্ৰাছ পৰীক্ষাৰ উত্তীৰ্ণ হলে বাশ্বৰ জিলা স্কুল ଲକ୍ଷ୍ମୀକାନ୍ତ କେଉଁ କଲେଜରେ ଆଇଏ ପଢ଼ିଲେ କଟକସ୍ଥ ରେଭେନ୍ସା କଲେଜରେ ଆଇଏ ପଢ଼ିଲେ ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବି ଏ ପଢ଼ିବା ପାଇଁ ପ୍ରଥମେ ନାମ ଲେଖାଇଥିଲେ ଏଗାର ନମ୍ବରର ଉତ୍ତର ହେବ କଲିକତାର ରିପନ୍ କଲେଜ ସେଭଳି ବାର ନମ୍ବର ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହ ହୋଇଥିଲା ଉତ୍ତର ହେବ ଲବଙ୍ଗଲତାଙ୍କ ସହ ତେର ନମ୍ବର କୋଶ୍ଚିନ୍ ଲବଙ୍ଗ ଲତାଙ୍କ ପିତାଙ୍କ ନାମ କଣ ଥିଲା ଲବଙ୍ଗ ଲତାଙ୍କ ପିତାଙ୍କ ନାମ ଲାଲମୋହନ ଦାସ ଥିଲା ଲାଲମୋହନ ଦାସଙ୍କ ଘର କେଉଁଠାରେ ବାଲେଶ୍ୱରର ସୁନାହାଟ ବାଲେଶ୍ୱରର ସୁନାହାଟରେ ଲାଲମୋହନ ଦାସଙ୍କ ଘର ଥିଲା ଲଣ୍ଡନର କେଉଁ ସମ୍ରାଟଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତ ବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଉଥିଲା ଉତ୍ତର ହେବ ପଞ୍ଚମ ଜର୍ଜ ଉଣେଇଶହ ବାର ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ ଉତ୍ତର ହବ କାଞ୍ଚିକାବେରୀ ଘ ନମ୍ବର ଅପସନ୍ ସତର ନମ୍ବର ପ୍ରଶ୍ନ ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ ବ୍ରଜ ସୁ ବ୍ରଜ ସୁନ୍ଦର ଦାସ ଉତ୍କଳ ସାହିତ୍ୟ ପ୍ରତିକାର ପତ୍ରିକାର ସମ୍ପାଦକ କିଏ ଥିଲେ ବିଶ୍ୱନାଥ କର লক্ষ্মীকান্ত কবি ৰেভেনছা ছাত্ৰাছৰে কাহাৰ শ্ৰদ্ধাভাজন হৈ উৎকলমণি গোপবন্ধু দাস আই এ পঢ়িবা বেলেগ কান্ত কবি লেখা কাহ দ্বাৰা প্ৰশংসা পাইছিল ফকীৰ মোহন সেনাপতি একৈশ নম্বৰ প্ৰশ্ন দিন দুখী ব্য়া পীড়িত জনত নিমন্তে ইয়ে গোটেই সেৱা সংস্থা গঠন কৰিলে উত্তৰ হব হেমচন্দ্ৰ চৰকাৰ କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତକୁ ତାଙ୍କ ସାଙ୍ଗସାଥି ମାନେ କଣ ଡାକୁଥିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କାନ୍ତ କବି ବୋଲି ଡାକୁଥିଲେ କେଉଁ ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତକୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉଣେଇଶହ ଚଉତିରିଶ ମସିହାରେ ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ ଏହାର ଉତ୍ତର ହେଉଛି କବି ଚିନ୍ତାମଣି ମହାନ୍ତି ପଚିଶ ନମ୍ବର ପ୍ରଶ୍ନ ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଅଧ୍ୟକ୍ତା ଥିଲେ ପଚିଶ ନମ୍ବର ହବ ଲକ୍ଷ୍ମୀ ନାରାୟଣ ସାହୁ ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବି ଏ ପାସ୍ କରିଥିଲେ ଏହାର ଉତ୍ତର ହବ ଉଣେଇଶହ ତେର ମସିହାରେ ଉମାଚରଣ ଉଣେଇଶହ ତେର ମସିହା ବେଳକୁ କେଉଁଠି ଚାକିରି କରୁଥିଲେ ଉମାଚରଣ ଉଣେଇଶହ ତେର ମସିହା ବେଳକୁ ପୁରୀଠାରେ ଚାକିରି କରୁଥିଲେ ଉମାଚରଣ ପୁରୀର କେଉଁ ସାହିରେ ବସା କରି ରହୁଥିଲେ ଉମାଚରଣ ପୁରୀର କୁଣ୍ଢେଇ ବେଣ୍ଟ ସାହିରେ ରହୁଥିଲେ ଅଣତିରିଶ ପ୍ରଶ୍ନ ଅଣତିରିଶ ନମ୍ବର ପ୍ରଶ୍ନ ଲକ୍ଷ୍ମୀକାନ୍ତକୁ କଣ ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଲେ ବି ଏ ପଢ଼ିବା ପାଇଁ ପରାମର୍ଶ ଦେଲେ ବି ଏ ନୁହ ବି ଏଲ ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରଙ୍ଗ ରୋଗ ହୋଇଥିଲା তুমি জ্বৰ হৈ পিলাটি বেলুৰু আমি জানিছে কান্ত কবি লক্ষ্মীকান্ত মাহপাত্ৰ পিলাটি বেলুৰু ৰোগীণা হওঁ একত্ৰিশ নম্বৰ দেখ জ্বৰ ছাডি যাব লক্ষ্মীকান্ত শৰীৰৰে কাহাৰ উপসৰ্গ প্ৰকাশ পাই দুৰাৰোগ্য দুৰাৰোগ্য ব্য়া উপসৰ্গ প্ৰকাশ পাই লক্ষ্মীকান্ত কেৰৰে বাকাংগ হৈ গলে শাৰীৰিক স্তৰৰে বাকাংগ হৈ গলে লক্ষ্মীকান্ত কেতি ঠাই দীক্ষা গ্ৰহণ কৰিলে ভেৰি ইম্প কুৱি কুগ গুৰু বাজী ৰাম দাস ভেৰি ভেৰি ইম্প কোৱশ্চন মনে ৰখি থেতিশ নম্বৰটা গুৰু আমাৰ কুগুৰু বাজী ৰাম দাস লক্ষ্মীকান্ত কু দেৱতা কি গোটেই ভেৰি ইম্প কুৱান গোপীনাথ টে তৰ কু দেৱতা লক্ষ্মীকান্তে জান সান ভাই এইটাবি ইটান্ট কুৱশ্চিন্ন তিনি জান সান ভাই ସେଭଳି ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭଉଣୀ ଥିଲେ ଏଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଠ ଜଣ ଥିଲେ ସାନ ଭଉଣୀ ସତତିରିଶ ନମ୍ବର ପ୍ରଶ୍ନ ପିତା ଭାଗବତ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରୀ ଉତ୍ତରୀୟ ଉତ୍ତରାଧିକାରୀ କରାଇଥିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଷ୍ଟ ଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ उत्कल सम्मिल र नेतृत्व नै ने ले उत्कल गौरव मधुसूदन दास एटा इतिहास मध्य उनी सार मसिहा उत्कल सम्मिल अधिवेशन अधिन केही कविता गान भेरी भेरी इम्पोर्टान्ट क्विन् अनचालिस र उत्तर हव बन्दे उत्कल जननी जननीटा भेरी इम्पोर्टान्ट क्विन् तम पाठ पाठले हि छपति प्रथम कवित चालिस नम्बर महात्मा गान्धी केत मसिहे असहयोग आन्दोलन र डाकरा देले ଏଇଟା ମଧ୍ୟ ଇତିହାସ ଆମେ ଯଦି ପଢିଥିବା ଜାଣିଥିବା ଉଣେଇଶହ ଏକୋଇଶ ମସିହା ଲକ୍ଷ୍ମୀକାନ୍ତକ ଅସୌଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା ଇଏ ବି ଗୋଟେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉତ୍କଳ ସାହିତ୍ୟ ପତ୍ରିକାରେ ଗୋଟେ ଉତ୍କଳ ସାହିତ୍ୟ ପ୍ରତି ଲକ୍ଷ୍ମୀକାନ୍ତକ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ କେଉଁ ମସିହାରେ ପ୍ରକାଶିତ ହୋଇଥିଲା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉଣେଇଶହ ଛବିଶ ସତେଇଶ ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାର କେତୋଟି ସଂଖ୍ୟାରେ ପ୍ରକାଶିତ ହୋଇଥିଲା ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଞ୍ଚଟି ସେଭଳି ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଉଥିଲା ସେ ସମୟରେ ପ୍ରଜାତନ୍ତ୍ର ବାଲେଶ୍ଵର ଠାରେ ପ୍ରକାଶ ପାଉଥିଲା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସର ନାମ କଣ ভেৰি ইম্পৰ্টাণ্ট কুৱেন এইটা গোটেই ফেমছ উপন্যাস মনে ৰখিত কণা মামু লক্ষ্মীকান্ত নাম কণ লক্ষ্মীকান্ত নাম কমলাকান্ত লক্ষ্মীকান্তি পুত্ৰ নাম কণ লক্ষ্মীকান্তি পুত্ৰ নাম নিত্যানন্দ্ৰ ଗୌର ଗୋପାଳ ଦାସ ଯିଏକି ସ୍ଵାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ ସେ ସମ୍ପର୍କରେ ଲକ୍ଷ୍ମୀକାନ୍ତଙ୍କର କଣ ହେବେ ସମ୍ପର୍କରେ ସେ ଲକ୍ଷ୍ମୀକାନ୍ତଙ୍କର ଭଣଜା ହେବେ ଲକ୍ଷ୍ମୀକାନ୍ତଙ୍କ ଦୁଇ ଭଉଣୀ ଯିଏକି ସ୍ଵାଧୀନତା ସଂଗ୍ରାମରେ ଭାଗ ନେଇ କାରାବରଣ କରିଥିଲେ ତାଙ୍କର ନାମ କଣ ଥିଲା ତାଙ୍କର ନାମ ଥିଲା ଜଣଙ୍କର ନାମ ହଉଛି କୋକିଳା ଦେବୀ ଅନ୍ୟଙ୍କ ନାମ ହଉଛି ଜାହ୍ନବୀ ଦେବୀ ତ ଅପସନ ଗ লক্ষ্মীকান্ত গোপীনাথ সংগীত সমাজ গঠন কৰিলে ভেৰি ইম্প কোৱশ্চিন ইয়েবি উত্তৰ হব উনৈশশ একৈশ মচাৰে অপশন গ গোপীনাথ সংগীত সমাজ অনুষ্ঠানৰ আয়ু কা কেতে ভেৰি ইম্প কুৱ বৰ্ষীকান্ত কে মচাৰে গোপীনাথ প্ৰেছ স্থাপন কলে আ উত্তৰ হব উনৈশশ অশ মচাৰে কান্তকবি লক্ষ্মীকান্ত মাহপাত্ৰ কেঁস্থানে গোপীনাথ প্ৰেছ স্থাপন কৰিলে মোষ্ট ইম্পৰ্টান্ট কুৱশ্চিন্ন আৰত হব ভদ্ৰক জিলাৰে কাহাৰ বাণী আদৰ্শ প্ৰত্যেক অনুৰাগ অনুৰাগী হৈ কান্তকবি অনেক কবিতা ৰচনা কৰিলে উত্তৰ হ'ব মোষ্ট ইম্পৰ্টান্ট কোশ্চিন্ মহাত্মা গান্ধী কান্ত কবি জীৱনৰ অৱসান কেৱেশ ঘটিলা মোষ্ট ইম্পৰ্টান্ট কুৱি ইয়ে মা আৰু আ উত্তৰ হ'ব উনৈশ তেপন ফেব্ৰুৱাৰী চবিশন কোট হ'ব অপশন গ କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତ କବିଙ୍କ କେଉଁ କାବ୍ୟ ଆର ମଧ୍ୟ ଉତ୍ତର ହବ ଚଟକ ଚନ୍ଦ୍ରହାସ ଚମ୍ପୁ ଅପସନ କୋଉଠି ଅଛି ଘ ଚଟକ ଚନ୍ଦ୍ରହାସ ଚମ୍ପୁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଣା କଳା ମାଣିକରେ ଛାନ୍ଦ ଅନୁସରଣରେ କାନ୍ତ କବିଙ୍କ କେଉଁ ଲାଳିତା ଲାଳିକା ରଚିତ ଆର ଉତ୍ତର ହେବ ଧଳା ମାଣିକ ସେ ଲେଖିଥିଲେ କଳା ମାଣିକ ଇଏ ଲେଖିଲେ ଧଳା ମାଣିକ ଅଠାବନ ଫକୀର ମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁସରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଛନ୍ତି ଅଠାବନ ହବ କଟକ ସଫର କେଉଁଟି କାନ୍ତ କବିଙ୍କ ପ୍ରହସନ ରଚନା ନୁହେଁ ପ୍ରହସନ ରଚନା ନୁହେଁ ସେଟା ହଉଛି ଆମର ଘ অপচন বা কান্ত কবি পৌৰাণিক কাহণী সংকলন নাম কোষ্ট ইম্পৰ্টান কুৱি ইয়াৰ উত্তৰ হব পিলা কথা কান্ত কবি জীৱ জন্তু সম্বন্ধীয় পদ্যময়ী কৃতিৰ নাম কণ ইয়েবি গোটেই মোষ্ট ইম্পৰ্টান কুৱেশন তাৰ উত্তৰ হব চিডিয়াখানা কান্ত কবি সাহিত্য সুধৰ পুস্তক দুইটি কেও মানে উদ্দেশ্য এটা গোটেই ইম্পৰ্টান্ট কোচ্চন কিশোর মানকান্তবী বুড়া সংখারী গল্পরে কেউ ভাব পাঠক মান হৃদয় স্পর্শ করে থাকে এটা গোটে বল্পটি অনেক আমি জানি বুড়া সংখারী এবং এটা তেষটি নম্বর কোশ্চিনটা পরীক্ষার আসবা সম্ভাবনা প্রায় নাই ফাইভ পরসে উত্তর হব প্রেম ও করুণ ভাব কান্ত কবি কেউ পুস্তক কু কে রবীন্দ্রনাথ টগোর গীতাঞ্জলি তুল্য মহান কৃতিমার କହିଥାନ୍ତି ସମ୍ଭାବନା ତାପରେ ଦେଖ ପଞ୍ଚଷଠି ନମ୍ବର କୋଶ୍ଚିନ୍ କବିବର ରାଧାନାଥ ରାୟଙ୍କ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ କେଉଁ ପୁସ୍ତକ ରଚନା କରିଛନ୍ତି ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆର ଉତ୍ତର ହେବ ବୈତରଣୀ ସେ ଚିଲିକା ଲେଖିଥିଲେ ଇଏ ବୈତରଣୀ ଲେଖିଲେ କାନ୍ତ କବିଙ୍କ যুগাবতাৰ কাৱ্যৰে কাহু যুগাবতাৰ ভাৱেৰে বৰ্ণনা কৰাশ্চি মাহত্মা গান্ধী কান্ত কবি ৰচিত আধ্যাত্মিকাদী গীত গুড়িকৰ সংকলন নাম কোষ্ট ইম্পৰ্টান্ট কোৱশ্চিন ইয়ে হব না ৰ জীৱন সংগীত অপশন গ কান্ত কবিচিত বন্দে উৎকিনী জাতীয় সংগীত কেও কবিস্থানিত মোষ্ট ইম্পৰ্টান্ট কোৱশ্চিন हव जीवन संगीत सङ्गीत तेक्स्ट क्वश्चिन् काविको के कविता सरकार सरकारको तरफु संप्रति राज्य सङ्गीत मान्यता लाभ गरिेरी भेरी इम्पोर्टान्ट क्वि आउ आम समे उत्तर जानेछे ता हे बन्दे उत्कल जननीन्तक लक्ष्मीकान्त महापत्र ले जने डेस सि विष्णुभक्त जहाँ वैष्णव बोली जाए তো এইভাবে আমি সতরটি ইম্পর্টান্ট কোশ্চিন পড়ে জাঁলে তা বিষয়ের এ পরীক্ষার প্রশ্ন আসব এই সতুটি যদি কোশ্চিনু কু প্রাটিস করে দেবা তাহলে আমি পরীক্ষার নিশ্চিত রূপে ভল কৰি পারা ওকে ধন্যবাদ